ସ୍ୱରରେ ବିଳମ୍ବିତ ରାତିରେ ମନ୍ଦିର ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ଗହଣା ଚୋରି କରିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସ୍ୱରରେ ଦିନକୁ ଦିନ ମନ୍ଦିର ଚୋରି ସଂଖ୍ୟା ବଢ଼ିବାରେ ଲାଗିଛି। ଗତ କିଛିଦିନ ତଳେ ସ୍ୱରର ଖରିଦା ଗାଁର ଲକ୍ଷ୍ମୀନାରାୟଣ ମନ୍ଦିର, ମାଣିତ୍ରୀ ଛକରେ ଥିବା ରାଧାକୃଷ୍ଣ ମନ୍ଦିର, ଆଗିରିଆରେ ସର୍ବମଙ୍ଗଳା ମନ୍ଦିର, ତଳନଗର ଶିବ ମନ୍ଦିର ଆଉ ମଙ୍ଗଳା ମନ୍ଦିରରୁ ସିରିଜ୍ ଚୋରି ହୋଇଥିବା ବେଳେ ବୁଧବାର ବିଳମ୍ବିତ ରାତିରେ ପୁଣି ସିରାପୁର ଗାଁର ଖେଡ଼ଇଙ୍କ ମନ୍ଦିରର ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସକାଳେ ଗ୍ରାମବାସୀ ମନ୍ଦିର ତାଲା ଭାଙ୍ଗି ଚୋରି ହୋଇଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ଗୋଟିଏ ସୁନା ଲକେଟ୍, ସାତଟି ସୁନା ଚିତା, ଦୁଇଟି ରୂପା ମୁକୁଟ ସହ ଦାନ ବାକ୍ସକୁ ଚୋରମାନେ ଲୁଟି ଦେଇଥିଲେ। ସକାଳେ ଆସି ଲୋକମାନେ ଦେଖନ୍ତି, ଯେତେବେଳେ ମନ୍ଦିର ସଫା କରିବାକୁ ଆସନ୍ତି, ସେ ଦେଖନ୍ତି ଚାବି କଟାଯାଇଛି, ଚାବି ଭଙ୍ଗାଯାଇଛି। ଆଉ ତାପରେ ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଜଣେଇଲୁ। ଥାନା ମଧ୍ୟ IAC ସହିତ ତାଙ୍କ ଫୋର୍ସ ସହିତ ମଧ୍ୟ ଆସି ପହଞ୍ଚିଯାଇଛନ୍ତି। ସିଏ ଆସି ତଦାରଖ କରୁଛନ୍ତି। ତଦାରଖ କଲାପରେ ତାହା ମନୁଧ୍ୟାନ କରୁଛନ୍ତି, ଯାହା ପାଇବେ। ମନ୍ଦିରର ଆମର ଦାମୀ ସୁନାର ଗୋଟେ ଲକେଟ୍ ଥିଲା, ବଡ଼ ଲକେଟ୍ ଦୁଇଟା ଥିଲା, ରୂପା ମୁକୁଟ, ବଡ଼ ମୁକୁଟ, ଯାହାର ଓଜନ କି କିଲେ ଉପରେ ହେବ। ଆଉ ସୁନା ଚିତା ଥିଲା ବୋଧେ 100 ଖଣ୍ଡେ, ତାର ମଧ୍ୟ କିଛି ଯାଇଛି। ହୁଣ୍ଡିଟାକୁ ଭାଙ୍ଗି ଦେଇ ମଧ୍ୟ କ'ଣ ହୁଣ୍ଡି ଭିତରେ କେତେ ଟଙ୍କା ଥିଲା ଆମେ ଜାଣିନୁ। ବର୍ଷ 2 ଆମେ ଖୋଲୁ, ନିଶ୍ଚୟ ଟଙ୍କା 25-30 ପାଉ। ଥାନାରେ ଅଭିଯୋଗ କରିଛି। ଥାନା IAC ମଧ୍ୟ ତାଙ୍କ ଷ୍ଟାଫ୍ ନେଇକି ସମସ୍ତେ ଆସିଛନ୍ତି, ସେ ତଦାରଖରେ ଅଛି। ଖବର ପାଇ ସ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ସ୍ୱରରେ ବାରମ୍ବାର ଏହିଭଳି ଚୋରି ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି।